ଆଜ୍ଞା, ଆପଣମାନେ ଦେଖିଥିବେ, ବର୍ଷା ପାଗକୁ ଯେମିତି ଟିକେ ପକୁଡ଼ି ଫକୁଡ଼ି ହେଲେ ଟିକେ ମନ ଟିକେ ଖୁସି ହେଇଯାଏ, ଠିକ୍ ସେମିତି ଆମେ ଆଜ୍ଞା କାମ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସକାଳୁ ଟିକେ ଚା ଟିକେ ମାରିଦେଉ। ମୁଁ ଆଜି ଆଜିକର କଥା କହୁଛି। ମୁଁ ସକାଳେ ଆଜି ଗୁଲନଗର ଛକରେ ଚା ପିଉଥିବା ବେଳେ ସେଠି ଭିଡ଼ ଜମେ। ଚା ଦୋକାନରେ ଭିଡ଼ କାହିଁକି ଜମେ ତ ଜାଣିଥିବ। ସେଠି ସରପଞ୍ଚ ପାଖରୁ ୱାର୍ଡ଼ ମେମ୍ବର ଯାକେ ସମସ୍ତଙ୍କ ଜମା ସେଇଠି ଥାଏ। କାହିଁକି ନା ସେଇଟା ହେଉଛି ଗୋଟେ ଚା ଦୋକାନ। ଭଲ କଥା, ସବୁ ପ୍ରକାରର କଥା ଆଲୋଚନା ସେଇଠି ହୁଏ। ମୁଁ ଆଜି ଗୋଟେ ଜିନିଷ ଅନୁଭବ କଲି ଚା ପିଇଲା ବେଳେ ଗୁଲନଗର ଛକରେ। ସେଠି ଆଜ୍ଞା ଦୁଇ ଦଳ ମିଶିଗଲେ। ବିଜେଡ଼ି ବିଜେପିକୁ ନେଇକରି ତିକ୍ତତା ଉଠିଲା। ମାନିଲି, ତିକ୍ତତାକୁ ମଧ୍ୟ ମୁଁ ସ୍ୱୀକାର କଲି। ମୁଁ କିଛି କହୁନଥାଏ, ମୁଁ ଖାଲି ଶୁଣୁଥାଏ, ବାସ୍ ତାଙ୍କ କଥାକୁ ଅନୁଭବ କରୁଥାଏ। କିଛି ନାହିଁ, କଥାରେ କିଛି ନାହିଁ। ସୁଭଦ୍ରା ଯୋଜନାକୁ ନେଇ କଥା ଉଠିଲା। ଆଉ କଥା ଉଠିଲା ପରେ ସେ ଦୁଇ ଲୋକଙ୍କ ଭିତରେ ଏମିତି, ମାନେ ଭଲ କ୍ଲୋଜ୍ ଫ୍ରେଣ୍ଡ, ଏମିତି ତିକ୍ତତା ବଢ଼ିଗଲା, ସେ ଦୁଇ ଜଣ ଅଧଘଣ୍ଟା ପରେ ସେ ଶତ୍ରୁ ହେଇକିରି ବାହାରିଲେ। ଆର ତା ଉପରେ ରାଗ, ତାର ଆ ଉପରେ ରାଗ, ମାନେ ଗାଳି ଗୁଲଜ କରିକିରି ସୋଦାସୋଦି ଆରମ୍ଭ କରିଦେଲେ। ମୋ କହିବାର କଥା ହେଉଛି ଏଇଆ, ଦେଖନ୍ତୁ, ବିଜେଡ଼ି ବିଜେପି ସିଏ କ'ଣ ତୁମକୁ ଖାଇବାକୁ ଦେଉଛି? ତମେ ତମ ଇଏ ହିସାବରେ ରହିଲ ନା ନାହିଁ? ତମେ ଚା ପିଇଲ, ଟିକେ ଖୁସି ମନ ପାଇଁ ଟିକେ କଥାବାର୍ତ୍ତା କରିଦେଲ, କଥା ହେଲ, ପଳେଇଗଲ। ତାପରେ ଯେଉଁ ରାଗଟା ତୁମର ରହିଲା, ସେ ତୁମର ବିପି ବଢ଼େଇବ, ସୁଗାର ଡାଉନ୍ କରିବ, ଡାଇବେଟିସ୍ ହେବ। ହେବ ନା ନାହିଁ? ତା ପାଇଁ କିଏ ଭୋଗିବ? ତମେ ହିଁ ଭୋଗିବ। କାହାକୁ ପଇସା ଦେବ? ଡକ୍ଟରମାନଙ୍କୁ ପଇସା ଦେବ। ଆରେ ଭାଇ, ତାଙ୍କ କଥାକୁ ନେଇ ତୁମେ ପାଉଛ କ'ଣ? ତୁମେ ନିଜ ନିଜ ବିଷୟରେ ଆଲୋଚନା କରୁନ। କାହିଁକି ଅଯଥାରେ ଟେନସନ୍ ହେଉଛ କହିଲ? ଜମା ଟେନସନ୍ ହୁଅ ନାହିଁ। ଚା ପିଇକିରି ସତେଜ ହେଇକିରି ଆଗକୁ ମାଡ଼ି ଚାଲ।